80ତମ। ଆଚ୍ଛା, 80ତମ କିଭଳି ହେଲା? 80ତମ ମାନେ କ'ଣ? ଦେଶ 80 ବର୍ଷ। କିଏ କହିବ? ଏଥର 80ତମ ସ୍ୱାଧୀନତା ଦିବସ। 80ତମ ମାନେ କ'ଣ? କ'ଣ ୟା ମାନେ କ'ଣ? ଆମେ ଯଦି କହିବା 85ତମ, 90ତମ କହିଲେ ଠିକ ହବ କି? ନା। ତାହେଲେ 80ତମଟା ଠିକ କ'ଣ ସେଟା? ଅର୍ଥାତ୍ ଆମ ଦେଶ କେବେ ସ୍ୱାଧୀନ ହେଲା? 1947 ମସିହା ଅଗଷ୍ଟ ମାସ 15 ତାରିଖ। ତେଣୁ ସେଇଟା ହେଉଛି ବର୍ଷେ ଏକ ଧରାଯିବ। ଯେଉଁ ବର୍ଷ ସ୍ୱାଧୀନ ହେଲା, ସେଇ ବର୍ଷ ଏକ। ଯଦି 1947 ମସିହାଟା ଏକ ହେଲା ପ୍ରଥମ, ତାହେଲେ 48, 49, 50 କେତେ ହେଲା? 3 ବର୍ଷ, ଇଏ ଏକ, 4 ବର୍ଷ। ପୁଣି 2000 ହେବାକୁ ଆହୁରି 50, 50 ଇଏ ଚାରି କେତେ ହେଲା? 54। 2000ରୁ ଏବେ 2026 ହେଲାଣି। 26, 54 କେତେ ହେଲା? 80 ହେଲା ନା ନାହିଁ? ଇଏ 2001ରୁ 26, 26 ବର୍ଷ। ସିଏ ହେଇଥିଲା 54 ବର୍ଷ। ତେଣୁ ମୋର ତ 26 ବର୍ଷ ସ୍ୱାଧୀନତା ଆମେ ପାଳନ କରୁଛନ୍ତି। ହେଲା, ତେଣୁ ଏଇ ସ୍ୱାଧୀନତା ଦିବସରେ ଆମେ ଜାତୀୟ ପତାକା ତଳେ ଆମେ କ'ଣ, ଜାତୀୟ ପତାକା ତଳେ ଆମେ ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ଦେଶ ମାତୃକାର ଦେଶକୁ ବୋଧ ଉଦ୍ରେକ କରେଇଥିଲେ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଆଉ ଓଡ଼ିଶାର ସେଇ ଲକ୍ଷ୍ମଣ ନାୟକ, ଆମର ବାଜି ରାଉତ, ତାଙ୍କର ସବୁ କାହାଣୀ ଇଂରେଜମାନଙ୍କ ସହିତ ସମ୍ପୃକ୍ତ ଥିଲା। ତେଣୁ ପ୍ରତ୍ୟେକଙ୍କର କିଛି ନା କିଛି ଆମେ ଗତକାଲି ଯେକି ଆମେ ଜାତୀୟ ପତାକା ପ୍ରଦର୍ଶନ କରିଥିଲେ ଏବଂ ଫ୍ରିଡ଼ମ୍ ଫାଇଟର୍ସ, ଯେଉଁଟାକି ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋ ପ୍ରଦର୍ଶନ କରିଥିଲେ। ତେଣୁ ସମସ୍ତଙ୍କର ଏଇ ଜାତୀୟତା ବା ଭାରତର ସ୍ୱାଧୀନତା ଆଣିବା ପାଇଁ ସମସ୍ତଙ୍କର ଅବଦାନ ଅଛି। ବୁଝିଲା କି ନାହିଁ? ଯେ କେହି ଆମର ବୀର ଶହୀଦ ହଉ ବା ବୀର ସନ୍ତାନ ହଉ କିମ୍ବା ଲେଖକ ହୁଅନ୍ତୁ କିମ୍ବା ସେବା କରିକି କିଏ ସ୍ୱାଧୀନତା ପାଇଁ କ'ଣ ମନାସିଥିଲେ କରିକି ମନାସିଥିଲେ, ଇଏ ହେଉଛି କବି, ତାଙ୍କ ଲେଖନୀ ମଧ୍ୟ ରଚନା କରିକି ପଦ୍ୟ, ବିଭିନ୍ନ ପ୍ରକାର ଗଳ୍ପ, ପ୍ରବନ୍ଧ ରଚନା କରିକି ମଧ୍ୟ ଜାତୀୟତା ବୋଧ କ'ଣ ଉଦ୍ରେକ କରାଉଥିଲେ, ନୁହେଁ କି? ତ ସମସ୍ତେ ଲାଗି ପଡ଼ିଥିଲେ ଯେପରି ଭାବରେ ଆମ ଦେଶ ସ୍ୱାଧୀନତା ହେଉ, ଦେଶର ଇଂରେଜମାନଙ୍କର ପତାକାକୁ ତଳକୁ ରଖିକି ଆମର ଦେଶର ଜାତୀୟ ପତାକାକୁ ଉଠେଇବା, ଏ ପ୍ରକାର ମନୋବୃତ୍ତି ନେଇକି ଚାଲିଥିଲେ। ହେଲା, ତେଣୁ ଯାହା ବି ହଉ, 1947 ମସିହା ସେଇ ଦିନ ଆସିଲା ଠିକ ଅଗଷ୍ଟ ମାସ 15 ତାରିଖ ସେଦିନ ହିଁ ଆମ ଦେଶର ଏଇ ତ୍ରିରଙ୍ଗ ପତାକା ଉଡ଼ିଥିଲା, ଯେଉଁଟାକି ଏଇଟା ହେଉଛି ବହୁତ ଗର୍ବ ଏବଂ ଗୌରବର ବିଷୟ। ତେଣୁ ଏଇ ପତାକା ଉଡ଼ିବା ପାଇଁ ଇଂରେଜମାନେ, ହେଲା କି ନାହିଁ, ତାଙ୍କ ଦେଶ ଯାକ ତାଙ୍କ ପତାକା ଉଡ଼ଉଥିଲେ ଆମ ଦେଶରେ। ଇଏ କି କଥା ନା? ଆମ ଦେଶର ପତାକା ଯେଉଁଟା ଏଇଟା ହେଲା, ତାକୁ ଉଡ଼େଇବା ପାଇଁ ସକ୍ଷମ ହେଉନ ପାଇଁ ସଂଗ୍ରାମ ଚାଲିଥିଲା। ହେଲା, ଦେଶର ସ୍ୱାଧୀନତା ଯଦି ଆମେ ପାଇନଥାନ୍ତେ, କ'ଣ ହେଇଥାନ୍ତା ନା, ଏଇ ଜାଗାରେ ବି ଆମେ ଠିଆ ହେଇପାରିନଥାନ୍ତେ। ଜଣେ ଇଂରେଜ ଆସିକି ଠୋ ଠା ହେଇକି କରିଥାନ୍ତା, ନୁହେଁ କି? ତ ସେଇଭଳି ପ୍ରତ୍ୟେକ କାର୍ଯ୍ୟ ହଉ, ଆମେ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି, ଆମ ଦେଶର ଗୋଟେ ସମ୍ବିଧାନ ଗୋଟେ ତିଆରି ହେଲା। ସମ୍ବିଧାନର ପ୍ରଣେତା ଥିଲେ ଡକ୍ଟର ବି ଆର୍ ଆମ୍ବେଦକର। କେମିତି ଜାନୁଆରୀ 26ରେ ଆମେ ତାଙ୍କ କଥା ଭଲ ଭାବରେ ବିସ୍ତୃତ ଆଲୋଚନା କରିବା। ତେଣୁ ସ୍ୱାଧୀନତା ପାଇଁ ଦେଶର ଜାତୀୟ ପତାକାକୁ ଆମେ ଧରିକି ତାକୁ ଆମେ ଉଡ଼େଇବା ପାଇଁ ଆମେ ସକ୍ଷମ ହେଇଛନ୍ତି। ବିଦ୍ୟାଳୟମାନଙ୍କରେ ମହାବିଦ୍ୟାଳୟ, ନ୍ୟାସନାଲ ସ୍ତରରେ ଫ୍ଲାଗ ହୋଷ୍ଟିଂ ହେବ, 8ଟା କେତେରେ ହେବ। ତେଣୁ ଆମେ ତା ପୂର୍ବରୁ ଜଷ୍ଟ ଛାଡ଼ିଦେଲେ। ତେଣୁ ଜାତୀୟ ପତାକାକୁ ତ୍ରିରଙ୍ଗ ପତାକା ବୋଲି କୁହାଯାଏ। ତ୍ରିରଙ୍ଗ ମାନେ ତିନି ରଙ୍ଗ, ମାନେ ରଙ୍ଗ ରଙ୍ଗ ତିନୋଟି ପଟିରେ ସଜେଇ ହୋଇଛନ୍ତି, ନାରଙ୍ଗୀ, ଧଳା ଏବଂ ସବୁଜ ଏବଂ ମଝିରେ ଅଶୋକ ଚକ୍ର। ଏଇଭଳି ଗୋଟେ ଡିଜାଇନ ନେଇକି କରାହେଇଥିଲା ଜାତୀୟ ପତାକା। ତେଣୁ ବଢ଼ିବ ଆଜି ସେତକ ଜାତୀୟତା ବୋଧ, ମାନେ ଭାରତର କିଭଳି ଭାବରେ ସ୍ୱାଧୀନତା ହେଇଥିଲା, ସ୍ୱାଧୀନତା ଆଣିବା ପାଇଁ କେଉଁ କେଉଁ ବିଶେଷ ଭାବରେ ତାଙ୍କର ଅବଦାନ ଥିଲା। ମହାତ୍ମା ଗାନ୍ଧୀଙ୍କ ସମୟରେ ଦେଶ ଛାଡ଼ି ପଳେଇଲେ, ସେଥିପାଇଁ ଆଇନ ଅମାନ୍ୟ ଆଉ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ଆଉ ଆମ ଦେଶ ସ୍ୱାଧୀନ ହେଲା। ଯାହା ହଉ, ଏତିକି ଆମର ଆଜିର ବାର୍ତ୍ତା। ସମସ୍ତଙ୍କୁ ମଧ୍ୟ ଆଜିର ଦିବସରେ ସମସ୍ତେ ସୁଖୀ ଏବଂ ସ୍ୱାଧୀନ ଜୀବନଯାପନ କରନ୍ତୁ, ସୁଖୀ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ହେଲା, ଆମର ବର୍ଷା ବି ଅଛି। ତେଣୁ ଆମେ ଦେଖିବା କ'ଣ ଚିନ୍ତା କରିବା। ବର୍ତ୍ତମାନ ଆମେ ସମସ୍ତେ କ୍ଲାସ୍ ଦେଖିବା, ଚିନ୍ତା କରିବା। ଆମେ ଟିକେ ଯାଉ, ହବ ଯଦି ଆଉ ଦେଖିବା, ଚିନ୍ତା କରିବା। ସମସ୍ତେ କ୍ଲାସ୍ ବସିବା।